ମାନେ ସେ ଯଦି ଯିବେ ଯାଆନ୍ତୁ ଏଭଳିଆ ଶସ୍ତା ପବ୍ଲିସିଟି ନ କରନ୍ତୁ। ଯୋଡ଼ିଏ ଛୋଟ ଝିଅକୁ ନେଇ ରାତି ଯାକ ରେପ୍ କରିବା ଏଗୁଡ଼ା ଅତି ନିନ୍ଦନୀୟ କଥା। ଏଇଟା ଓଡ଼ିଶା ପାଇଁ ବିପଦ। କଂଗ୍ରେସ ୟା ଭିତରେ ବହୁତ ସବଳ ହେଲାଣି। ଦିଲ୍ଲୀରେ ଫେଲୁଅର୍, ଆମର ଫେଲୁଅର୍। ଯେଉଁ ଅତ୍ୟାଚାର କଲା ନରେନ୍ଦ୍ର ମୋଦି ନେହୁରୁ ପରିବାର ଉପରେ, ପଣ୍ଡିତ ନେହୁରୁଙ୍କ ଷ୍ଟାମ୍ପ ପେପର ଉଡ୍ର, ଇନ୍ଦିରା ଗାନ୍ଧୀର ଉଡ୍ର, ଖେଳରତ୍ନ ରାଜୀବ ଗାନ୍ଧୀର ଉଡ୍ର, ସୋନିଆ ଗାନ୍ଧୀକି ଡାକିକି ଇଡି ଜରିଆରେ ଜେରା, ରାହୁଲ ଗାନ୍ଧୀକି 42-82 ଘଣ୍ଟା କ'ଣ ଚୋର ଡକାଇତ ସେ ମର୍ଡର୍, ତାର ବିରୁଦ୍ଧରେ କନ୍ୟାକୁମାରୀ ଯେଉଁ ପଦଯାତ୍ରା ଆରମ୍ଭ ହେଲା, ଯାଏ ହରିୟାଣା ପହଞ୍ଚିଲାଣି, କାଶ୍ମୀରରେ ପହଞ୍ଚିବ, କୋଟି କୋଟି ଲୋକ ପଶିଲେଣି। ସରପଟ୍ଟନାୟକ ମଧ୍ୟ ଆମର ଆରଆରି 4,500 କିଲୋମିଟର ରାହୁଲ ଗାନ୍ଧୀ ଚାଲିଲାଣି, ଇଏ ବି 1200 କିଲୋମିଟର ଚାଲିଲାଣି। ଧନ୍ୟବାଦ ଉଭୟଙ୍କୁ, କଂଗ୍ରେସ ବଢ଼ିଆ ହୱା ଏବଂ ଯେଉଁ ଆମର ସତ୍ୟ ନାୟକ ଯାଇଛନ୍ତି, ମୁଁ ତାଙ୍କ ସହିତ କାଲି କଥା ହେଇଛି, ତାଙ୍କର ଟିକେ ମନ ଭିତରେ ଅସନ୍ତୁଷ୍ଟ ରହିଛି। ସେ ମୋତେ କହିଛନ୍ତି କାଲି ମୁଁ ଦେଖା କରିବି, ଆମ ଘରକୁ ଆସିବେ, ଆଲୋଚନା କରି ଆମେ ଆପଣ ସମାଧାନ ଜରିଆରେ ସମାଧାନ କରିଦେବୁ ବୋଲି ମୁଁ ଆଶା କରୁଛି। ନାନେ ସେ ଯଦି ଯିବେ ଯାଆନ୍ତୁ ଏଭଳିଆ ଶସ୍ତା ପବ୍ଲିସିଟି ନ କରନ୍ତୁ। ଛାତ୍ର କଂଗ୍ରେସ ତାର ଦିନ ରାତି ଆନ୍ଦୋଳନ କରି ଚାଲିଛି, ଆପଣମାନଙ୍କ ମିଡ଼ିଆ ନ୍ୟୁଜ୍ ନେଉଛନ୍ତି। ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ହରିଜନ, ଆମେ ସବୁ ଜିଲ୍ଲାବାଲା ଆନ୍ଦୋଳନ ପରେ ଆନ୍ଦୋଳନ, ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ ଆନ୍ଦୋଳନ ପରେ ଆନ୍ଦୋଳନ ନାହାନ୍ତି କେମିତି? କଂଗ୍ରେସ ସବୁବେଳେ ରହିଛି, ରହିବ। ଏଥର ରାହୁଲ ଗାନ୍ଧୀ ନାଁରେ ଯେଉଁ ଭଳିଆ ହେଲାଣି, ତା ପଦଯାତ୍ରା ଦେଖି ଭାରତ ଲୋକମାନେ ବାହାରିଲେଣି, ସେ ପ୍ରାଇମ୍ ମିନିଷ୍ଟର ହେବ, ଏଠି ସରଦ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ, ସମୟକୁ ଅପେକ୍ଷା କର। ସେମିତି କେତେ କିଏ ଯିବେ, ସବୁ ଦଳରେ ଯାଉଛନ୍ତି ଆସୁଛନ୍ତି, କିଏ ଯାଇନାହାନ୍ତି ତ, ଯାଆନ୍ତୁ ଆଗ, ଗଲେ ଆମେ ଜାଣିବା। ସେ ଆସୁନାହାନ୍ତି ଆସୁନାହାନ୍ତି କ'ଣ ଆମ ମିଟିଂ ବନ୍ଦ ହେଇଯାଉଛି ନା ଆମ କାର୍ଯ୍ୟକ୍ରମ ବନ୍ଦ ହେଇଯାଇଛି? ନା ନା, ଏକଜୁଟ ଆମେ କରିବାର ଲାଗିଛୁ, ଆମର ପ୍ରୋଗ୍ରାମ୍ ହେଇଛି। ପ୍ରିୟଙ୍କା ଗାନ୍ଧୀ ଆସିବେ, ଏଆଇସିସିର ଯେ ପ୍ରେସିଡେଣ୍ଟ ହଗଡ଼େ ଆସିବେ, ଖୁବ୍ ବଢ଼ିଆ ପ୍ରୋଗ୍ରାମ୍ କରିବୁ ଭୁବନେଶ୍ୱର ସହରରେ। ଓଡ଼ିଶାରୁ ଲକ୍ଷେ ଲୋକ ଆଣିବୁ ମିନିମମ୍, ଗଳି କନ୍ଦରେ ପତାକା ଧରି ବାହାରିବେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ହରିଜନ, ମାଇନର କମ୍ୟୁନିଟି। ଆପଣ ଦେଖିବେ ଆର ମାସ ଫେବୃଆରୀ ମାସରେ ସଂଗଠନ କେମିତି ଆମ ଅଣ୍ଡରଗ୍ରାଉଣ୍ଡରେ ଚାଲିଛି, ତୃଣମୂଳରେ ଚାଲିଛି, ସ୍ତରରେ ତାକୁ ଦେଖେଇବୁ, ଆମେ ବିସ୍ଫୋରଣ କରିବୁ ଫେବୃଆରୀ ମାସରେ। ନା ନା, କ୍ଷତି ହେବ, ଜଣେ ଶିକ୍ଷିତ ଲୋକ କ୍ଷତି ହେବନି, ତେଣୁ ସେ ପରା କହିଛନ୍ତି ମୋ ସହିତ ଆଲୋଚନା କରି ଫେରିବେ, କାଲି ସେ ଆସିବେ ଆମ ଘରକୁ। ସେ ଜଣେ ଭଦ୍ର ଲୋକ, ଶିକ୍ଷିତ ଲୋକ, ଟିକେ ଟେନସନ୍ ହେଇଯାଇଛି, ଏହାର ପରିବର୍ତ୍ତନ ନିଶ୍ଚୟ ହେବ। ହଁ ହଁ, ମୋର 100 ଭାଗ ଆଶା ଅଛି। ନା ନା, ଏଗୁଡ଼ାକ ସବୁ ଅକସ୍ମାତ୍, ପୋଲିସର କାର୍ଯ୍ୟ ପ୍ରଶଂସନୀୟ, ଯିଏ ଯାହା ଭାବ, ଅଲ୍ ଟ୍ରାଫିକ, ଚାରିଆଡ଼େ ଡିସିପ୍ଲିନ୍। ମଝିରେ ମଝିରେ ଥାଆନ୍ତି କେତେ ଗୁଡ଼ାକ ଛୋଟ ଲୋକ, ଯୋଡ଼ିଏ ଛୋଟ ଝିଅକୁ ନେଇ ରାତି ଯାକ ରେପ୍ କରିବା, ଏଗୁଡ଼ା ଅତି ନିନ୍ଦନୀୟ କଥା। ଏଇଟା ଓଡ଼ିଶା ପାଇଁ ବିପଦ, ପୃଥିବୀ ପାଇଁ ବିପଦ, ଭାରତବର୍ଷ ପାଇଁ ବିପଦ। ହୋମ୍ ଡିପାର୍ଟମେଣ୍ଟକୁ ତାଗିଦ କର, କିଏ ତାଙ୍କୁ ରାତି ଯାକ ରଖି ଏ କଳ ପିଲାମାନଙ୍କୁ, କମ୍ ବୟସର ପିଲାମାନଙ୍କୁ ରେପ୍ କରିଛନ୍ତି, ତୁରନ୍ତ ଫରୱାର୍ଡ଼ କର।